ଆପଣମାନଙ୍କୁ ଆମେ ଖବର ଦେବାକୁ ଚାହୁଁଛୁ, ଆମର ଟାଉନ୍ ପିଏସ୍ କୋରାପୁଟ ତରଫରୁ ଆଜି ଗୋଟେ ଆମର ଗଞ୍ଜେଇ ହୋଇଯାଇଛି, ଯେଉଁଥିରେ କି ଆମେ ଗୋଟେ ଏଫ୍ଆଇଆର୍ କରିଛୁ 274/20। ସେଥିରେ ଆମେ ଖବର ପାଇଥିଲୁ ଗୋଟେ ଗାଡ଼ି, ଯେଉଁ ଗାଡ଼ିର ନମ୍ବର ହେଉଛି 3PB02CC8150 ଟାଟା ମଡ଼େଲର, ଜୟପୁର ଆଡ଼ୁ ଆନ୍ଧ୍ରପ୍ରଦେଶ ଯାଉଥିଲା, ଯେଉଁଟାକି ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି ପାଖରେ ତାକୁ ଆପ୍ରେହେଣ୍ଡ କରିକି ସିଜ୍ କଲାପରେ, ଚେକିଂ କଲାପରେ ଆମ ପାଇଁ ଗଞ୍ଜା ଅଛି। ସେ ଗଞ୍ଜା ଆମେ ଅନୁମାନିକ ନୁହେଁ, ଆମର ଓଜନ କଲାପରେ ପାଇଁ 1520 kg 800 g କଞ୍ଜେଇ ହୋଇଯାଇଛି, ଯାହାର ଅନୁମାନିକ ମୂଲ୍ୟ ମାର୍କେଟ 70,000-70,00,000 ଟଙ୍କା ଅଛି। ଏଥିରେ ଆମେ 3 ଲୋକଙ୍କୁ ଆକ୍ୟୁଜ୍ମାନଙ୍କୁ ଆପ୍ରେହେଣ୍ଡ କରିଛୁ। ଜଣଙ୍କର ନାଁ ହେଉଛି ବାବୁଲା ଖୋସଲା, ଯାହାର 23 ବର୍ଷ, ତା ବାପା ନାଁ ହେଉଛି ଆଲୋକ ଖୋସଲା, ଘର କୋଲାପ ନଗର କୋରାପୁଟ ଜିଲ୍ଲା। ରାତୁ ପାଙ୍ଗି 20 ବର୍ଷ ଏବଂ ତା ବାପା ନାଁ ହେଉଛି ସୋମବାରୁ ପାଙ୍ଗି, ତା ଘର ହେଉଛି ଘଟଗୁମର କୋରାପୁଟ ଜିଲ୍ଲା। ଆଉ ଜଣେ ଅପୋଜି ଅଛନ୍ତି ବଲ୍ଲଭ ଖିଲ, 21 ବର୍ଷ, ବାପା ଲେଟ୍ ଡଙ୍ଗୁ ଖିଲ, ତାର ବଦଲବାଡ଼ି। ଏଥିରେ ଗୋଟେ ଟ୍ରକ୍ ଛଡ଼ା ଯେଉଁମାନେ ପେଡ଼ଲିଂ କରୁଥିଲେ ଦୁଇଟା, ଆମେ ସେଥିପାଇଁ ଦୁଇଟା ଗାଡ଼ି ମୋଟରସାଇକେଲ ସିଜ୍ ହୋଇଛି। ସେ ଦୁଇଟା ମୋଟରସାଇକେଲର ନମ୍ବର ହେଉଛି OD10P0163 ଆଣ୍ଡ OD10G5486, ଯେଉଁଥିରେ କି ଟୋଟାଲ ଆମର 66 ବ୍ୟାଗ୍ କଣ୍ଟେନ୍ କରୁଥିଲା, ସେଥିରେ ଟୋଟାଲ 1520 kg 800 g ମଧ୍ୟ ସିଜ୍ ହୋଇଛି। ଏଥିରେ ଆମର 70,00,000 ଟଙ୍କାର ଅନୁମାନିକ ମାର୍କେଟ।